ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଗୋଟେ ନିର୍ବାଚନ ସେଟା ଠିକ ଭାବରେ ହେଇପାରିଲା। 1988-89 ସମୟରେ ରାଜୀବ ଗାନ୍ଧୀଙ୍କ ସମୟରେ କାଶ୍ମୀରରେ ବ୍ୟାପକ ରିଗିଂ ହେଇଥିଲା ଇଲେକ୍ସନରେ। ସେ ବ୍ୟାପକ ରିଗିଂ ହେବା ଫଳରେ ଲୋକଙ୍କର ନିର୍ବାଚନ ପଦ୍ଧତି ଉପରୁ ବିଶ୍ୱାସ ତୁଟି ଯାଇଥିଲା। ସେମାନେ ନିର୍ବାଚନରେ ଆଉ ଭାଗ ନେଉନଥିଲେ କି ନିର୍ବାଚନ ଫଳାଫଳକୁ ବିଶ୍ୱାସ କରୁନଥିଲେ। ପ୍ରଥମ ଥର ପାଇଁ ବହୁତ ଲୋକ ନିର୍ବାଚନରେ ଭାଗ ନେଇଛନ୍ତି ଓ ନିର୍ବାଚନ ଫଳାଫଳକୁ ମଧ୍ୟ ଗ୍ରହଣ କରୁଛନ୍ତି। ନିର୍ବାଚନ ଫଳାଫଳ ଯେ ଭୁଲ ହେଇଛି, ରିଗିଂ ହେଇଛି, ଏକଥା କେହି କହୁନାହାନ୍ତି। ଦ୍ୱିତୀୟ କଥା ହେଲା, ପ୍ରଥମ ଥର ପାଇଁ ଆପଣ ଯେମିତି କହିଲେ ବିଜେପି ଯେଉଁ ଗୋଟେ ଶ୍ରୀନଗର ଭ୍ୟାଲିରେ ଗୋଟିଏ ହଉ ଯୋଡ଼ିଏ ହଉ ସିଟ୍ ପାଇଲା। ବିଜେପି ଗୋଟେ ଷ୍ଟ୍ରାଟେଜି କରିକିରି କାଶ୍ମୀରରେ ପ୍ରବେଶ କରିଛି। ତାଙ୍କ ଷ୍ଟ୍ରାଟେଜି ପ୍ରଥମ ଷ୍ଟ୍ରାଟେଜିର ପ୍ରଥମ ସ୍ତର ଷ୍ଟେଜ୍ ଥିଲା କୋଆଲିସନ୍ ଗଭର୍ଣ୍ଣମେଣ୍ଟ କରିବା। କୋଆଲିସନ୍ ଗଭର୍ଣ୍ଣମେଣ୍ଟ କରି ବିଜେପି ଚାରିଆଡ଼େ ପ୍ରବେଶ କଲା ଓ ତାଙ୍କର ନିଜର ଚାରିଆଡ଼େ ଶାଖା ପ୍ରଶାଖା ମେଲିଲା ଓ ଲୋକଙ୍କ ସାଙ୍ଗରେ ସଂଯୋଗ ପ୍ରସ୍ତାବ କଲା। ତାପରେ କାଶ୍ମୀରକୁ ଉଠେଇ ଦେଇକି 370 ଡିଭାଗ କରିଦେଲା। କରିକିରି ୟାର ଯେଉଁ ପ୍ରାଧାନ୍ୟ ଥିଲା ଶ୍ରୀନଗର ଭ୍ୟାଲିର ସାରା କାଶ୍ମୀର ଉପରେ ସେ ପ୍ରାଧାନ୍ୟ କମେଇଲା। ତୃତୀୟରେ ୟାଙ୍କ ନେତାମାନଙ୍କୁ ନଜରବନ୍ଦୀରେ ରଖି ତାଙ୍କର ସଂଗଠନକୁ ଦୁର୍ବଳ କଲା। ଆଉ ଖାଲି ସେତିକି ନୁହଁ, ତାଙ୍କର ଯେଉଁ ଟଙ୍କା ପଇସାର ସ୍ରୋତ ତାକୁ ମଧ୍ୟ ବନ୍ଦ କଲା। ତା ଫଳରେ ବିଜେପି ସଫଳ ହେଇଛି, କିନ୍ତୁ ତା ପରିବାରବାଦ ଉପରେ ଆଘାତ ଘଟିଛି। କାହିଁକି ନା କାଶ୍ମୀରରେ ଏପର୍ଯ୍ୟନ୍ତ ଶେଖ ଅବଦୁଲ୍ଲାଙ୍କ ପରିବାର, ମୁଫ୍ତି ପରିବାର ଏମିତି ଚାଲିଥିଲା। ପ୍ରଥମ ଥର ପାଇଁ ପରିବାରବାଦ ଉପରେ ବି ଆଘାତ ଘଟିଛି। କିନ୍ତୁ ଏଥିରୁ ଧରି ନିଅନ୍ତୁନି ଯେ ଗୁପକାର ଦଳର ପତନ ବା ବିଲୟ ହେଲା। ଏସବୁ ଅସୁବିଧା ସତ୍ତ୍ୱେ ସେମାନେ ଏତେ ଗୁଡ଼ିଏ ସିଟ୍ ପାଇପାରିଛନ୍ତି, ତା ଅର୍ଥ ତାଙ୍କର ପ୍ରଭାବ ଏବେ ମଧ୍ୟ ରହିଛି, ଯଦିଓ ପ୍ରଭାବ ପୂର୍ବ ଅପେକ୍ଷା ହ୍ରାସ ପାଇଛି। ଏଥର ଆଉ ଗୋଟେ ବଡ଼ କଥା ହେଉଛି ଯେ ପାକିସ୍ତାନୀ ସମର୍ଥକମାନେ କିଛି କରିପାରିନାହାନ୍ତି। ପାକିସ୍ତାନ ସବୁବେଳେ ଇଲେକ୍ସନଟାକୁ ଭାଙ୍ଗିଦେବା ପାଇଁ ଭଣ୍ଡୁର କରିବାକୁ ଚେଷ୍ଟା କରେ, ସେ ସେଥିରେ ସଫଳ ହେଇପାରିନି। ତେଣୁ ଏଇ ଯେଉଁ ଆଉ 370କୁ ରେଷ୍ଟୋର କରିବା ପାଇଁକି ବି ଲୋକମତ, ସ୍ଥିର ଲୋକମତ ହେଇନାହିଁ। ତେଣୁ ଏଟାକୁ ବିଜେପିର ସଫଳତା, ଡେମୋକ୍ରାସିର ସଫଳତା ଓ ସାଧାରଣ ଲୋକଙ୍କ ସଫଳତା ବୋଲି ଧରିବାକୁ ହେବ। ଓ କାଶ୍ମୀର ଭାରତର ଅନ୍ୟ ଗୋଟିଏ ଷ୍ଟେଟ୍ ଭଳିଆ ହେବା ଦିଗରେ ଆଗଉଛି, ଆଉ ସ୍ୱତନ୍ତ୍ର ଷ୍ଟେଟ୍ ରହିବ ନାହିଁ ବୋଲି ବି ଲୋକ ଧରି ନେଲେଣି।